ହାଏ ଫ୍ରେଣ୍ଡସ୍, ଆଜି ମହାଶିବରାତ୍ରି। ମୁଁ ଯାଉଛି ଭୁବନେଶ୍ୱର ମନ୍ଦିରକୁ ପୂଜା ନେଇକି। ସକାଳ 10ଟାରେ ବାହାରିଛି। ଏଇଟା ହେଲା ପନ୍ତିଘାଟ। ଏ ପନ୍ତିଘାଟ ପାରି ଯିବା ପାଇଁ ପଡ଼ିବ। ଖରା ବହୁତ ହେଇଛି। ପନ୍ତିଘାଟରେ ଯେଉଁ ଭିଡ଼, ଯେଉଁମାନେ ଯାଇଛନ୍ତି ସେମାନେ ଜାଣିଛନ୍ତି। ମଝିରେ ମଝିରେ ଠିଆ ହେଇଛି। ସେଠି ଏବେ ଆସିନାହିଁ, ସେ ଦେଖୁଛି ଦେଖୁଛି। ପନ୍ତିଘାଟରେ ପାଣିଟା ପୁରା ନୀଳ ଦେଖାଯାଉଛି। ଫାଇନାଲି ଆମେ ଆସିକି ମନ୍ଦିରରେ ପହଞ୍ଚାଇଛୁ। କି ଭିଡ଼ ଦେଖନ୍ତୁ! ପୂଜା ଦେଉଛୁ ଆମେ। ଗୋଟେ ସାମ୍ନା ଘଞ୍ଚ ଅଛି। ତାପରେ ଦେଖନ୍ତୁ, କମିଟି ତରଫରୁ ଲକ୍ଷ ଦୀପ ଜାଳିବ ବୋଲିକି ଫୁଲି ଆକାରରେ ବହୁତ ସୁନ୍ଦର ଭାବରେ ସଜେଇଛନ୍ତି। ମଝିରେ ରଖିଛନ୍ତି ଶିବ ଠାକୁର, ଚାରିପଟରେ ଲକ୍ଷ ଦୀପ, କିଛି ଘିଅବତୀ, କିଛି ତେଲବତୀ ରହିଛି। ଏଇଟା ଘିଅ। ମୁଁ ଏଠି ବସିଛି ଘିଅବତୀ ଲଗେଇବି ବୋଲିକି। ମନରେ ଭାବିଛି 108 ବତୀ ଲଗେଇବି। କମିଟି ତରଫରୁ ଦେଇଛନ୍ତି ମହମବତୀ ଆଉ ମାଚିସ୍, ଯେହେତୁ ଆମେ ବତୀ ଲଗେଇବୁ। ଦେଖି ମୁଁ 108 ଦୀପ ଲଗେଇ ପାରୁଛି କି ନାହିଁ। ବହୁତ ଲୋକ ବସିଛନ୍ତି ଲଗେଇବା ପାଇଁ। କାହା ଭାଗରେ କେତେ କେତେ ପଡ଼ିବ ଦେଖନ୍ତୁ। ବହୁତ ସୁନ୍ଦର ଭାବରେ। ଖାଲି ମୁଁ ଟାଇମ୍ କ'ଣ ନେଉଛି। ଠିକ୍ ସନ୍ଧ୍ୟା ଟାଇମ୍ ହେବ, ମାଇକ୍ରେ ଆଲାର୍ମ, ସେଟା ଆମେ ଲଗେଇବୁ। ସବୁ ଯିଏ ଯାହାକୁ ଚାହିଁ ବସିଛନ୍ତି। ପଛରେ ଅଛି ସବୁ ଘିଅବତୀ, ଆଗରେ ଅଛି ତେଲବତୀ। ଏଇଠି ଠାକୁର ଅଛନ୍ତି ମଝିରେ। ଦୀପ ଷ୍ଟାର୍ଟ ହେଇଯାଇଛି ଲଗେଇବାର। ମୁଁ ଲଗେଇ ଚାଲିଛି। ପବନ ଯେତେ ହଉଛି, ମାନେ ଲଗେଇଲା ବେଳକୁ ବି ଲେଟ୍ ହେଉଛି। ଉପରେ ବାରୁଦ ଫୁଟା ଚାଲିଛି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ସବୁ ବତୀ ତ ଲଗା ସରିନି, କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏଇଠି ଟିକେ ଲଗେଇ ନାହାନ୍ତି, ଲଗା ଚାଲିଛି। ମୋର ପାଖାପାଖି 100 ହେଇଗଲାଣି, ଆଉ କିଛି ଅଳ୍ପ ତେଲ ଅଛି, 100 ହେଇଯିବ। ଏଇଟା ଯେହେତୁ ତେଲ ବତୀ, ଲେଟ୍ରେ ଲାଗୁଛି। ଦେଖୁନାହାନ୍ତି କେତେ ଲେଟ୍ ହେଉଛି। ଘିଅ ବତୀଟା ଶୀଘ୍ର ଲାଗିଯାଏ। ବହୁତ ସୁନ୍ଦର ଦେଖାଯାଉଛି କିନ୍ତୁ ଦେଖନ୍ତୁ। ମୋର ଏଥର 108 ହେଇଯିବ। ମୋ ମନ ବହୁତ ଖୁସି, ଯେହେତୁ ଶିବରାତ୍ରିରେ ମୁଁ 108 ଦୀପ ଲଗାଉଛି। ଧନ୍ୟବାଦ କମିଟିକୁ, ବହୁତ ସୁନ୍ଦର ଭାବରେ କରୁଛନ୍ତି। ବହୁତ ଲୋକ ଲଗାଉଛନ୍ତି, ଦେଖନ୍ତୁ।